ଯାଜପୁର ଜିଲ୍ଲା ଅନ୍ତର୍ଗତ ଧାନମଣ୍ଡଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାମଚନ୍ଦ୍ରପୁର ଗ୍ରାମ ସବରସାହିର 30 ବର୍ଷିଆ ଚତୁରା ବେହୁରୀ କେନାଲକୁ ଗାଧୋଇବାକୁ ଯାଉଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ତାଙ୍କ ପିତାଙ୍କ ନାମ କଙ୍ଗଡୁରୀ ବେହୁରୀ। ଚତୁରା ବେହୁରୀ ରାଜ୍ୟ ପଣ୍ୟାଗାର ନିଗମରେ କାର୍ଯ୍ୟ କରୁଥିଲେ। ତାଙ୍କର ଛୋଟ ଛୋଟ 2 ପିଲା ଏବଂ ବିଧବା ସ୍ତ୍ରୀ ଅଛନ୍ତି। ସରପଞ୍ଚ ପ୍ରାର୍ଥୀ ଧାନମଣ୍ଡଳ ଗ୍ରାମ ପଞ୍ଚାୟତ, ଆଜି ଯେଉଁ ଘଟଣା ଘଟିଲା ସେ ବିଷୟରେ କ'ଣ କହିବେ? ଆଜି ଯେଉଁ ଘଟଣା ଘଟିଲା ସେ ଆମ ପଞ୍ଚାୟତର ଚତୁରା ଦେହୁରୀ, ବାପା କଣ୍ଡୁରୀ ଦେହୁରୀ, ଘର ରାମଚନ୍ଦ୍ରପୁର ଧାନମଣ୍ଡଳ। ସେ ନଈକି ଗାଧୋଇକି ଯିବାକୁ ଯିବା ସମୟରେ ଗାଧୋଇବା ବେଳେ ଗୋଡ଼ ଖସି ଯାଇଛି ସେ ନଈରେ, ସେ ବୁଡ଼ିକି ଆଜି ମୃତ୍ୟୁବରଣ କରିଛି। ସରକାରଙ୍କ ପାଖରେ କ'ଣ ଦାବି ରଖିବେ ଅସହାୟ ପରିବାର ପାଇଁ? ମୃତ୍ୟୁ ପରେ ଆମେ ଏକ FIR ବଡ଼ଚଣା ଥାନାରେ ଦେଇଛୁ ଏବଂ RIକୁ ଅବଗତ କରିଛୁ। ସେ ଆସି ଇନକ୍ୱାରି କରିଛନ୍ତି, ସରକାରଙ୍କ ଯାହା ଯୋଜନା ରହିଛି ତାଙ୍କୁ ତୁରନ୍ତ ପହଞ୍ଚାଇବା ପାଇଁ ମୁଁ ମାନ୍ୟବର ତହସିଲଦାରଙ୍କ ପାଖରେ ଆବେଦନ କରିଛି। ସିଏ ଯିଏ ଆପଣଙ୍କର ଯେଉଁ ଘଟଣା ଘଟିଛି, ସେ ତାଙ୍କ ଘର ହେଉଛି ରାମଚନ୍ଦ୍ରପୁର ଧାନମଣ୍ଡଳ ଆଉ ତାଙ୍କ ନାଁ ହେଉଛି ଚତୁରା ଦେହୁରୀ। ଅଚାନକ ସିଏ ଏଇ ଯେଉଁ ଧାନମଣ୍ଡଳ ଯେଉଁ କେନାଲ ଆମର ଯେଉଁ ଅଛି, ସେ ଅଚାନକ ଦିନ 11 ଖଣ୍ଡ ଟାଇମ୍ ହେବ, ସିଏ ତାଙ୍କର ଗାଧୋଇବାକୁ ପଳାଇଯାଇଥିଲେ। ବାଇଶ ତାଙ୍କ ଗୋଡ଼ ଖସିଗଲା ଆଉ ସିଏ ଆଉ କୂଳକୁ ଆଉ ଫେରିପାରିନଥିଲେ। ଯେହେତୁ ସେ ସମୟରେ ଛୋଟ ଛୋଟ ପିଲା ଗାଧୋଉଥିଲେ, ସେମାନଙ୍କ ସାହସ ହେଲାଣି ବଡ଼ ବଡ଼ ଲୋକଙ୍କୁ ଡାକିବା ପାଇଁ, ଯାହା ଅବସ୍ଥାରେ ଯେଉଁ ସମୟ କମ୍ ସମୟ ବ୍ୟବଧାନ ଭିତରେ ତାଙ୍କୁ ଉଦ୍ଧାର କରିବା ବହୁତ କଷ୍ଟ ସାଧ୍ୟ ଉପାୟ ଥିଲା। ଯାହା ଯେହେତୁ ସେ ତା'ର ପ୍ରାଣ ପଳାଇଗଲା। ଚତୁରା ଦେହୁରୀ ଗୋଟେ ଭଲ ପିଲା, ଯେହେତୁ ସେ ଆମର ଯେଉଁ ରାଜ୍ୟ ପଣ୍ୟାଗାର ନିଗମ ଧାନମଣ୍ଡଳ ଠାରେ ଅବସ୍ଥିତ ୱାର୍ହାଉସ୍, ସେଠାରେ ସେ କାର୍ଯ୍ୟରତ ଶ୍ରମିକ ଥିଲେ ଆଉ ଯେତେ ଦୂର ଆମେ ଜାଣିଛୁ ବହୁତ ବଢ଼ିଆ ପିଲା ଥିଲା। ଆଉ ଆମେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଏବଂ ବିଶେଷ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ଯେହେତୁ ତାକୁ ଗଭର୍ଣ୍ଣମେଣ୍ଟର ଯାହା ସହାୟତା ଅଛି ତାକୁ ମିଳିଲେ ତା'ର ଯେଉଁ ପିଲାମାନେ ଅଛନ୍ତି ନିଶ୍ଚିନ୍ତ ଭାବରେ ତା ପରିବାର ଆଦରେ ବଞ୍ଚିଯିବ। ବଡ଼ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ।